ମା ରାମଚଣ୍ଡୀଙ୍କ ଦର୍ଶନ ଆଉ ରାମଚଣ୍ଡୀରେ ଭୋଜି ଭାତ। ନିଶ୍ଚିନ୍ତ ଆପଣ ବଣଭୋଜି ପାଇଁ କେବେ ହେଲେ ଥରେ ରାମଚଣ୍ଡୀକୁ ଆସିଥିବେ, ମାଙ୍କ ଦର୍ଶନ କରିଥିବେ, ପରିବାରଙ୍କ ସହ ବହୁ ମଜାମସ୍ତି ବି କରିଥିବେ। ହେଲେ କେବେ ଭାବିଛନ୍ତି, ଶ୍ରୀକ୍ଷେତ୍ରରେ ମା ରାମଚଣ୍ଡୀଙ୍କ ଆବିର୍ଭାବ କିପରି ହେଲା? କେଉଁ ଯୁଗରୁ ମା ଏଠାରେ ପୂଜା ପାଉଛନ୍ତି ଆଉ କାହିଁକି ମାଙ୍କ ନାମ ରାମଚଣ୍ଡୀ ହେଲା? ତେବେ ଆମେ ଆଜି ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ପୌରାଣିକ କଥା ଶୁଣାଇବୁ। ପୁରୀ କୋଣାର୍କ ଅଞ୍ଚଳରେ ଥିବା କୁଶଭଦ୍ରା ନଦୀ କୂଳରେ ମା ରାମଚଣ୍ଡୀଙ୍କ ଶକ୍ତିପୀଠ ରହିଛି। ପୂର୍ବେ ଏଠାରେ ଏକ ସୁଦୃଶ୍ୟ ମନ୍ଦିର ଥିଲା, ଯାହା ସମୁଦ୍ର ନିକଟରେ ଥିବାରୁ ଲହରୀ ପ୍ରଭାବରେ ଭାଙ୍ଗି ଯାଇଥିଲା। ତା ପରଠାରୁ ଏକ କ୍ଷୁଦ୍ର ମନ୍ଦିରରେ ପୂଜା ପାଉଛନ୍ତି ମା ରାମଚଣ୍ଡୀ। କୁହାଯାଏ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏଠାରେ ମାଙ୍କୁ ପୂଜା କରିଥିବାରୁ ଏହି ସ୍ଥାନ ରାମଚଣ୍ଡୀ ନାମରେ ବିଦିତ। ସୀତା ହରଣ ପରେ ଶୋକାକୁଳ ରାମଚନ୍ଦ୍ର ଦଣ୍ଡକାରଣ୍ୟକୁ ଯିବା ବାଟରେ କୋଣାର୍କ କ୍ଷେତ୍ରରେ ପହଞ୍ଚି ଏଠାରେ ଚଣ୍ଡୀଙ୍କୁ ଉପାସନା କରି ଲଙ୍କା ବିଜୟ ପାଇଁ ସମର୍ଥ ହୋଇଥିଲେ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବୀଙ୍କୁ ଏଠାରେ ପୂଜା କରିଥିବାରୁ ମାଙ୍କୁ ରାମଚଣ୍ଡୀ ବୋଲି କୁହାଯାଏ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ, ରାଜା ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପୂର୍ବରୁ ମନ୍ଦିର ବେଢ଼ାରେ ପ୍ରଥମେ ରାମଚଣ୍ଡୀଙ୍କୁ ପ୍ରତିଷ୍ଠା କରି ଅନ୍ୟ ମନ୍ଦିର ନିର୍ମାଣ କରିଥିଲେ। କଳା ପାହାଡ଼ ଏହି ମନ୍ଦିରକୁ ଧ୍ୱଂସ କରିବାକୁ ଆସିବା ବେଳେ ମା ଏକ ଲାଲ ପାଟଶାଢ଼ୀ ପିନ୍ଧିଥିବା ବେଶରେ କାଖରେ କଳସୀଟିଏ ଧରି କଳା ପାହାଡ଼କୁ ଭୁଲାଇ ତାର ତୃଷ୍ଣା ମେଣ୍ଟାଇବା ପାଇଁ ପାଣି ଆଣିବାକୁ ବାହାରି ଯାଇଥିଲେ। ବହୁଦିନ ପରେ ସ୍ଥାନୀୟ ସେବାୟତଙ୍କୁ ସ୍ୱପ୍ନରେ ଦେଖାଦେଇଥିଲେ ମା। ସ୍ୱପ୍ନାଦେଶ ଅନୁସାରେ କୁଶଭଦ୍ରା ନଦୀର ମୁହାଣରେ ଗଭୀର ଜଳରୁ ଦେବୀଙ୍କ ମୂର୍ତ୍ତିକୁ ଉଦ୍ଧାର କରାଯାଇ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଏହିଠାରେ ପୂଜା ପାଉଛନ୍ତି ମା ରାମଚଣ୍ଡୀ। ଏମିତି ପୌରାଣିକ କଥା ଜାଣିବା ପାଇଁ ଆମ ଚ୍ୟାନେଲ୍ ଦ ମ୍ୟୁଟ୍ ୱିଟନେସ୍କୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।